ସାର୍ ଆଜିକା ଡେଟ୍ର ଜନସାଧାରଣଙ୍କୁ ଏତେ ତେଲ ରେଟ୍ ଏତେ ପନିପରିବା ରେଟ୍ ବଢୁଛି ଜନସାଧାରଣ କେତେ ବାଟୁଛି ଆପଣଙ୍କୁ କେତେ ବାଟୁଛି ସାର୍ କୁହନ୍ତୁ। ଆରେ ଜନସାଧାରଣ ତ ଜନସାଧାରଣ ଆମ ଭଳିଆ ମିଡିୟମ ଧରଣର ଲୋକମାନେ ବି ପାଣି ପିଇ ସାରିଲେଣି। ଆଉ ଜନସାଧାରଣ କଣ? ଆରେ ଯୋଉ ଭଳିଆ ପରିସ୍ଥିତି ତେଲ ରେଟ୍ ଆସିକି ହେଲାଣି 115। କଣ ଏମିତିଆ ପେଟ୍ରୋଲ ରେଟ୍ ହେଲେ ଆମେ ଚଳିବୁ କେମିତି? କଣ ଟିକେ କେରଳ ଯାଇକି ଆମେ 2 ପଇସା ଆଣିକି ଟିକେ ବାଇକରେ ତେଲ ପକେଇକି କୁଆଡେ ଟିକେ ବୁଲିବାକୁ ଯିବା କି ଘର କାମ ଟିକେ କରିବା। ଏମିତି ଯଦି ତେଲ ରେଟ୍ ବଢିବ ଆମେ ଗୁଡାକ ଆଉ ବୋଧେ ଗାଡି ଚଲେଇବା ଛାଡିଦେବାକୁ ପଡିବ ଆଉ। ଆଜ୍ଞା ତେଲ ରେଟ୍ ରେ ବଢିଛି ପନିପରିବା ବଢିଛି କେତେ ଲୋକ ପ୍ରଭାବିତ ହଉଛନ୍ତି। ତମ କଥା ମୁଁ ବୁଝିପାରୁଛି, ତମେ କଣ ପଚାରିବାକୁ ଚାହୁଁଛ ସେ କଥାକୁ ମୁଁ ବୁଝିପାରୁଛି।